चली मीडिया रे आमर सब चली जोरदार प्रचार से उपरे हम भिडियोटा नहीं आसुच्छे आपण देखंतु शेष जाए देखंतु आपण जानि परिबे। जेबे से प्रथम स्कूल जाऊँ देखुची जे से पिला कौन स्कॉलरशिप मिलची मत कौन मिलू ना। जितेबाला सी देखिए जो गोटे सांग पाँच टा सी पाऊना सी कौन भाव मत कहतु। से छुआ जो आसी घर को पचार बापा मोर कौन स्कॉलरशिप नहीं कि सार मोर कौन स्कॉलरशिप मिलनी सार ताको को उत्तर देते आपण निजे चिंता करंतु आपण को कहीं मिल ताकू कहीं न मिल से ना आपणकर आपण पाउछन ना से आपणकर किसी भी प्रतिवाद बाहर ये समस्त को सामान भाव देखुना बुझीपार ये स्पष्ट कर दी सरकार ये जो टंका कि जहाँ भी चाउल फाउल जहाँ भी दौरान हेले ये स्पष्ट कर दौरान माने जाति कि आप बुझीपारे मुझे कहवाक चाहूँगी आप ठीक भाव में बुझीपारे मुझे खोलिक कहवाक चाहूनी शुणु भल भाव अरे से फिल्म को फिल्म हिसाब से नियंतु है कि आपड़ नहीं सीरीयस आप देह को कहीं टाणुंट आपड़ तो सब तो सामान हरिजन आप निज देह को कहीं टाणुंट मत यही कथा कहतु आप मैंने गोटे कथा चिंता करूँ आपण मैंने जितेबाला जेनेल पिलांकर जितेबाला चाकरी कि जो जॉब फब जो रिलेटेड हो जितेबाला जेनेल लोक जाऊँ जॉब मिलूँ कि आगे आगे देखा एस सी एस टी पिला यहाँ कौन हो
এটা ଗଭର୍ଣ୍ଣମେଣ୍ଟ ସରକାର କ'ଣ ପାଇଁ ରଖିଛନ୍ତି? ଏଇଟା ହାଇକୋର୍ଟ ସୁପ୍ରିମ ହାଇକୋର୍ଟ ସେ କ'ଣ ପାଇଁ ରଖିଛି ମୋତେ ଏ କଥା ଆପଣ କୁହନ୍ତୁ। ଏଇ ଆନ୍ଦୋଳନ ଆପଣ ଯାଇ କରୁନାହାନ୍ତି? ନାଇଁ, ସେଠି ଆମକୁ ସୁବିଧା ମିଳୁଛି, ବୁଝିପାରୁଛନ୍ତି? ଏଇଟା ଜେନେରାଲ ଲୋକ ହିଁ ଶୁଣନ୍ତୁ, ଜେନେରାଲ ଲୋକ ସେୟାର କରନ୍ତୁ। ଚାହୁଁଛନ୍ତି ଏମିତି ଫିଲ୍ମକୁ ଆଲାଉ ନାହିଁ କରିବା ପାଇଁ, ବୁଝିପାରୁଛନ୍ତି? ଆପଣ ଚାହୁଁଛନ୍ତି ଏ ଫିଲ୍ମକୁ ନାହିଁ ଆଲାଉ କରିବା ପାଇଁ। ଆପଣ ଯଦି ଚାହୁଁନାହାନ୍ତି ତାହେଲେ ଏଇ କଥା ବି ସରକାରଙ୍କୁ ମନା କରିଦିଅନ୍ତୁ ଯେ ସରକାର ଆମେ ସବୁ ସମାନ, କ'ଣ ପାଇଁ ଆମକୁ ଦେଖୁଛନ୍ତି ଉପର ଆଖିରେ ଆଉ ଜେନେରାଲଙ୍କୁ କାହିଁକି ଦେଖୁନାହାନ୍ତି? ସେଇ କଥାଟା ବି ଆପଣଙ୍କୁ ପଚାରନ୍ତୁ ସରକାରଙ୍କୁ। ଆପଣଙ୍କ ଉପରେ କଥା ପଡ଼ିଗଲା ବୋଲି ଆପଣ ଆସିଲେ ରାଜରାସ୍ତାକୁ, ବୁଝିପାରୁଛନ୍ତି? ଆପଣ ଗୋଟିଏ କେସ୍ ବାସ୍ କି ଭଲ ଜେନେରାଲ ଓ SC/ST ଲୋକଙ୍କ ଭିତରେ ଗୋଟେ କେସ୍ ହେଲା, ସାମାନ୍ୟ କେସ୍। ଜେନେରାଲ ଲୋକ ଯଦି ବି ଲଢ଼ୁଛି, SC/ST ଯଦି ଲଢ଼ୁଛି, ଆଗେ ତା ଉପର ମାନେ ତା ପଟିଆ ଆଗେ ଯାଉଛି କେସ୍ଟା, ମାନେ ତା ପଟରେ 70% ତାର ଭୁଲ ଥିଲେ ବି କିନ୍ତୁ ଆଗେ ଜେନେରାଲକୁ ତଳକୁ ଆଗେ SC/ST କଥା ଶୁଣାଯାଉଛି। ଏଇଟା କ'ଣ ପାଇଁ? ଏଇଟା ନ୍ୟାୟ? କୁହନ୍ତୁ। ଏ ଯେଉଁ ଦିଦି କହିଲେ ଚପଲ ମୁଣ୍ଡେଇବେ, ଅମ କରିବେ, ଢିଙ୍କି କରିବେ, ଚକି କରିବେ, ବଗ କରିବେ, କେଉଁଠି ଆପଣ ଚପଲ ମୁଣ୍ଡଉଛନ୍ତି? କେଉଁଠି ଆପଣ ବାହା ହେଉନାହାନ୍ତି କହିଲେ ମୋତେ ଟିକେ? ଆଜିକାଲି ତ ସବୁ ସମ୍ଭବ। ଆଉ ଆପଣ କେଉଁଠି ଚପଲ ମୁଣ୍ଡଉଛନ୍ତି? କେଉଁ ଦିନ ଆପଣ ଚପଲ ମୁଣ୍ଡେଇଥିଲେ ସେଇ କଥାଟା ମୋତେ କୁହନ୍ତୁ। ଫିଲ୍ମକୁ ସବୁବେଳେ ଫିଲ୍ମ ଆକାରରେ ନିଅନ୍ତୁ, ହେଲା କି? ଆପଣ ମାନେ ଅଧିକା ଭାବି ଦେଉଛନ୍ତି। ଫିଲ୍ମରେ 20-30ଟା ଗୁଳି ବାଜିକି ମରିଯାଉଛନ୍ତି, ପୁଣି ବଞ୍ଚି ଯାଉଛନ୍ତି, ପୁଣି ଆର ଜନ୍ମକୁ ପୁଣି ଆସି ଦେଖା ହେଉଛନ୍ତି, ତାଙ୍କ ଆର ଜନ୍ମ କଥା ବି ମନେ ରହୁଛି। ସେ କଥାକୁ କାହିଁ ଆପଣ ଦେଖୁନାହାନ୍ତି? ଫିଲ୍ମରେ କେତେ ଫିଲ୍ମ ସେ ବନାଉଛନ୍ତି। ଏଇଟା ଆପଣ ପୁରା ମାନେ ଭଲରେ ବୁଝି ରଖନ୍ତୁ ଯେ ଏଇଟା ଫିଲ୍ମ ସବୁବେଳେ ଫିଲ୍ମ, ବୁଝିପାରୁଛନ୍ତି? ଆପଣ ଏଇ ଗୋଟେ କଥା ମନେ ରଖିବେ, ହାତୀ ଗଲେ ବଜାରରେ କୁକୁର ଭୁକିବେ ହଜାରେ। ଏଇ କଥାଟା ଆପଣ ବୁଝନ୍ତୁ। ସିଏ ଫିଲ୍ମ କଲେ। ଆପଣ ଇଏ ଯେଉଁ ମାନେ ଯେଉଁ ସବୁ କମ୍ପ୍ଲେନ୍ କରୁଛନ୍ତି, ଇଏ ହେଉଛନ୍ତି ପ୍ରତିଦ୍ୱନ୍ଦ୍ୱୀ, ବୁଝିପାରୁଛନ୍ତି? ଆପଣଙ୍କ କଥାରେ ହେବେ ନା ଆପଣ ପୋଲିସ, ନା ଆପଣ ହାଇକୋର୍ଟ, ନା ଆପଣ ସୁପ୍ରିମକୋର୍ଟ, ନା ଆପଣ ସରକାର, ନା ଆପଣ କିଏ? ଆପଣଙ୍କ କଥାରେ ଆରେଷ୍ଟ ହେବେ। ଆପଣ ଆନ୍ଦୋଳନ କରିଦେଲେ ସିଏ ଆରେଷ୍ଟ ହେବେ। ଆପଣଙ୍କ ଇଚ୍ଛା ଯେତେବେଳେ ଯାହା। ଆପଣ ମୋତେ ଯେଉଁ କଥା କହିଲେ, ପିଲା ଆମର ଯାଇ ବାହାରେ ବସୁଛନ୍ତି, ଭେଦଭାବ ଅଛି, ଜେନେରାଲ ପିଲା ଭିତରେ ବସୁଛନ୍ତି, ଆମ ଜାତି ପିଲା ବାହାରେ ବସୁଛନ୍ତି, କେଉଁ ସ୍କୁଲରେ ଆପଣ ଦେଖିଥିଲେ? ମୋତେ କୁହନ୍ତୁ, କେଉଁ ସ୍କୁଲରେ ଆପଣ ଦେଖିଥିଲେ? ଚପଲ ମୁଣ୍ଡିଆ କଥା, ଚପଲ ଆପଣ କେଉଁଠି ମୁଣ୍ଡଉଛନ୍ତି? ଏବେ ତ ସରକାର ତ ଷ୍ଟ୍ରିଟ୍ କରିଦେଲେଣି, ବୁଝିପାରୁଛନ୍ତି? ଶୁଣନ୍ତୁ, ଏଇଟାକୁ ଜବର ମାତ୍ରାରେ ସେୟାର କରିବେ, ଯେମିତି ଏ ଭିଡ଼ିଓଟା ସରକାରଙ୍କ ପାଖରେ ପହଞ୍ଚିବ। ସରକାରଙ୍କ ପାଖରେ ପହଞ୍ଚିଲେ ଯାଇ ସରକାର ଚେତା ବନେଇ ପାରିବେ। ସରକାର ଚେତା ବନେଇଲେ ମାନେ ଆମର ସବୁ ସମାନ ହେବ, ବୁଝିପାରୁଛନ୍ତି? ସବୁ ଜାତି ଧର୍ମ ସବୁ ସମାନ। ଏଇଠି ମୋ ଘର ଯୋଜନା ଯେଉଁ ବାହାରିଛି ଆପଣ ଜାଣିଥିବେ। ମୋ ଘର ଯୋଜନା ଏବେ ଗୋଟେ ବାହାରିଛି। ମୋ ଘର ଯୋଜନାରେ ଆପଣ ଦେଖୁଥିବେ ସରକାର ଯେଉଁ ଲୋନ୍ଟା ଦେଉଛନ୍ତି, ଏ ଯେଉଁ 3 ଲକ୍ଷ ଟଙ୍କାର 3 ଲକ୍ଷ ଟଙ୍କା ଯଦି ଆପଣ ଋଣ ନେଉଛନ୍ତି, ଆପଣଙ୍କ ସବସିଡ଼ି ରହୁଛି 60,000 ଟଙ୍କା। ଆଉ SC/ST କି ଯଦି ଋଣ ନେଉଛନ୍ତି ତାଙ୍କର ରହୁଛି 70,000 ଟଙ୍କା। ଏଠି ସରକାର କ'ଣ ନିର୍ଦ୍ଧାରିତ କରିଛନ୍ତି? ଆପଣ ସେଇ ନିଜେ ଗୋଟେ ବସିକି ଭାବନ୍ତୁ, ବୁଝିପାରୁଛନ୍ତି? ମୋ କଥା ଯଦି ଆପଣ କାହାକୁ ଖରାପ ଲାଗୁଥାଏ ତାହେଲେ ଭିଡ଼ିଓ ଦେଖନ୍ତୁନି, ପଳାନ୍ତୁ, କାଟିକି ପଳାନ୍ତୁ, ବୁଝିପାରୁଛନ୍ତି? ଯଦି ଭଲ ଲାଗୁଛି এই ଭିଡ଼ିଓଟାକୁ ସେୟାର କରିକି ସରକାରଙ୍କ ପାଖରେ ଯେମିତି ଏ ଭିଡ଼ିଓ ଯାଇ ପହଞ୍ଚିବ। ପାଖରେ ଭିଡ଼ିଓ ପହଞ୍ଚିଲେ ଯାଇ ତାହେଲେ ସରକାର ଜାଣିପାରିବେ ଯେ ତାପରେ ଆମ ଜାତି ଧର୍ମ ହିନ୍ଦୁ ଜାତି ଏକ ହେଇଯିବ। ମୋର ଏଇଆ ଇଚ୍ଛା। ଯେତେବେଳେ ଜନ୍ମ ନେଉଛି କି ଯେତେବେଳେ ସ୍କୁଲ ଯାଉଛି, କି ସ୍କୁଲ ଗଲାବେଳେ ହିଁ ସେ ଜାଣୁଛି, ସ୍କୁଲ ଗଲେ ହିଁ ସେ ଜାଣିବ ଯେ ଇଏ ଜାତି ଧର୍ମ ବିଷୟରେ ମାନେ ଜାତି ଭେଦଭାବ, ଇଏ SC/ST ସ୍କୁଲ ଗଲେ ହିଁ ଜାଣିବ, ନହେଲେ ସେ ଜାଣିନଥିବ। ଏଇଠି ତ ସରକାର ତାକୁ କରିଦେଲେ, SC/ST ପିଲା ଦୁଇ ହଳ ଡ୍ରେସ୍ ପାଇବ, ଆଉ ଜେନେରାଲ ପିଲା ହଳେ ଡ୍ରେସ୍ ପାଇବ। ଏଇଟା ପ୍ରଥମ ଶ୍ରେଣୀରୁ ମୁଁ କହୁଛି। ଆଉ ଯଦି ଷଷ୍ଠ ସପ୍ତମକୁ ଆମର ପଳାଉଛନ୍ତି, ଷଷ୍ଠ ସପ୍ତମରେ ସେଠି SC/ST ପିଲାଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ, କି ଜେନେରାଲ ପିଲାମାନଙ୍କୁ ତ ନାହିଁ। ସରକାର ଏଠି ପୁରା ମାନେ ଆପଣ ମାନେ ଭିତରୁ ଯାଇ ପୁରା ବୁଝନ୍ତୁ, ପୁରା ନିଜ ଦେହ ଭିତରକୁ ନେଇ ଦେଖନ୍ତୁ ସରକାର ଏଠି କ'ଣ ସ୍ପଷ୍ଟ କରୁଛନ୍ତି, ହେଲା କି? ଇଏ ଫିଲ୍ମ, ଏଇଟା ବାସ୍ ଫିଲ୍ମଟାକୁ ଫିଲ୍ମ ୱେରେ ନିଅନ୍ତୁ। ଏଇଟା ଫିଲ୍ମକୁ ଆପଣ ଚାହିଁଲେ ସବୁ କିଛି କରିପାରିବେ। ଆପଣ ଜନତା ଚାହିଁଲେ ସବୁ କିଛି କରିପାରିବେ। ସରକାର ଏଠି କିଛି ନୁହଁ,
ବୁଝିପାରିଲେ। ଯେମିତି ଯାଇକି ଆନ୍ଦୋଳନ କରିକି କହୁଛନ୍ତି ଯେ ଏ ଫିଲ୍ମ ବନ୍ଦ କରିଦେବେ, ସେମିତି ଆନ୍ଦୋଳନ କରିକି କୁହନ୍ତୁ ଯେ ସରକାରଙ୍କ ପାଖରେ କୁହନ୍ତୁ ଏ ଫିଲ୍ମ ରାଜରାସ୍ତାରେ ବସି ସରକାର ଡିଜି ଫିଜି ଏଗୁଡ଼ା କିଛି ନୁହଁ। ଆପଣ ଯଦି ବି ଏ ଜାତି ଧର୍ମକୁ ପୁରା ଭାଇଚାରା ହିସାବରେ ବଞ୍ଚିବାକୁ ଚାହୁଁଛନ୍ତି, ମାନେ ଆମେ ତ ମୁଁ ଚାହୁଁଛି ସେଇଟା ଭାଇଚାରା ହିସାବରେ ସମସ୍ତେ ମିଶିକି ଚଳିବା, ମିଶିକି ଚଳିବାକୁ ଯଦି ବି ଆପଣ ଚାହୁଁଛନ୍ତି ଏଇ ଆନ୍ଦୋଳନ କରନ୍ତୁ ଯେ ଯେମିତିକି ମାନେ ସମସ୍ତଙ୍କୁ ସମାନ ଧାରାରେ ସରକାର ଦେଖିବେ। ଖାସ୍ କରି ଗୋଟେ କଥା ଦେଖିବେ, ଜେନେରାଲ ପିଲା ପାଠ ପଢ଼ି ପାରୁନାହାନ୍ତି, ଜେନେରାଲ ପିଲା ପାଠ ପଢ଼ିବାକୁ ଚାହିଁଲେ ବି ପାଠ ପଢ଼ୁନାହାନ୍ତି, SC ST ପିଲା ତାଙ୍କର ପଢ଼ି ଚାଲିଛନ୍ତି। କାହିଁକିନା ତ ସାହାଯ୍ୟ ମିଳୁଛି। ଏବେ ପାଠ ପଢ଼ାର ଯେଉଁ ରେଟ୍ ହେଲାଣି, କେଉଁ ପିଲା ପାଠ ପଢ଼ିବାକୁ ହିଁ ତା ବାପା ମା ଯୋଗାଇ ପାରୁନାହାନ୍ତି। ଯେଉଁ ମିଡ଼ିୟମ୍ ସାଇଜ୍ ଜେନେରାଲ ପିଲା, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକମାନେ ତାଙ୍କ ପିଲାଙ୍କୁ କେମିତି ପାଠ ପଢ଼େଇବେ ମୋତେ କୁହନ୍ତୁ। ତ ସାଙ୍ଗମାନେ ଏ ଭିଡ଼ିଓଟାକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଏ ଭିଡ଼ିଓଟା ସରକାରଙ୍କ ପାଖରେ ଯେ ପହଞ୍ଚି ପାରିବ। ଆପଣ ଚାହିଁଲେ ଆମ ଦେଶଟା, ଆମ ଦେଶ ନୁହଁ, ଆମ ଆଗେ ଓଡ଼ିଶାଟା ହେଉ, ଆମ ଓଡ଼ିଶାଟା ମାନେ ଏକଜୁଟ ହେଇପାରିବ, ସବୁ ସମାନ ହେଇପାରିବେ। ଏ ଫିଲ୍ମ ବନ୍ଦ କରିଦେଲେ କିଛି ହେବନି, ଫିଲ୍ମ ବନ୍ଦ କରିଦେଲେ କିଛି ହେବନି। ମୋତେ ଯଦି ଜଣା ଭିଡ଼ିଓଟା କେମିତି ଲାଗିଲା ମୋତେ ଜଣେଇବେ କମେଣ୍ଟରେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିଲେ ଆପଣ କମେଣ୍ଟ କରିବେ, ତ ମୁଁ ପରବର୍ତ୍ତୀ ଭିଡ଼ିଓ ନିଶ୍ଚୟ ଆଣିବି ଆପଣଙ୍କ ପାଖକୁ।